ଛାତ୍ରୀ ସୁରକ୍ଷା ସ୍ୱତନ୍ତ୍ର ତାଲିମ ଶିବିର ଜୁନାଗଡ଼ ପିଆଇ କଲେଜର ଛାତ୍ରୀଙ୍କୁ ନିଜ ସୁରକ୍ଷା ନିଜେ କିପରି ରଖିପାରିବେ ସେଥିପାଇଁ ଏକ ସ୍ୱତନ୍ତ୍ର ତାଲିମ ଶିବିର ଶ୍ରୀ ଇଣ୍ଟରନ୍ୟାସନାଲ ଫିଜିକାଲ ସେଣ୍ଟରଠାରେ ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ମୁଖ୍ୟ ଅତିଥି ଭାବେ ଶକ୍ତି ଶିଳ୍ପ ଏମ୍ଏସ୍ଏମ୍ଇ ଓ ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଯୋଗ ଦେଇଥିଲେ। ଅତିଥି ଭାବେ ଜୁନାଗଡ଼ ପିଆଇ କଲେଜ ଅଧ୍ୟକ୍ଷ ବିଭୂତିଭୂଷଣ ମେହେର, ଜୁନାଗଡ଼ ପୋଲିସ IIC ପ୍ରଭାତ ସେଠୀ, ପୂର୍ବତନ NSC ଅଧ୍ୟକ୍ଷ ମହେଶ ସାହୁ, କଲେଜ PET ତଥା କାର୍ଯ୍ୟକ୍ରମ ସଂଯୋଜକ ସମୀର କୁମାର ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ମନ୍ତ୍ରୀ କ୍ୟାପ୍ଟେନ୍ ମିଶ୍ର ଛାତ୍ରୀଙ୍କୁ ନିଜ ସୁରକ୍ଷା ରଖିବା ପାଇଁ ଗୁରୁମନ୍ତ୍ର ଦେଇଥିଲେ। ଜୁନାଗଡ଼ରୁ ରାକେଶ ବେମାଲ, ଓଡ଼ିଶା ପ୍ରାଇମ୍ TV।